ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ। ଏ ଐତିହ୍ୟ ଦିବସ ଅବସରରେ ଆମେ ଐତିହ୍ୟ ଗାଁରେ ଅଛୁ ଏବଂ ଐତିହ୍ୟ ଗାଁର କେତେ ଉନ୍ନତି ହୋଇଛି ବା ଐତିହ୍ୟ କାରିଗରମାନଙ୍କର କେତେ ଉନ୍ନତି ହୋଇଛି ତା ସ୍ଥିତି ପରୀକ୍ଷା ଏବଂ କିଭଳି ଭାବରେ ଐତିହ୍ୟ କାର୍ଯ୍ୟ ଚାଲିଛି ରଘୁରାଜପୁରର ତାର ମଧ୍ୟ ଚିତ୍ର ଦେଖିବା। କାରଣ କାହିଁକି ନା ମହାମାରୀ କରୋନା ଭିତରେ ପ୍ରଥମ ଲହରୀ ପରେ ଏବେ ଦ୍ୱିତୀୟ ଲହରୀ ସାରା ରାଜ୍ୟ ବା ଦେଶକୁ ଅସ୍ତବ୍ୟସ୍ତ କରିପକାଇଲାଣି। ଏହାରି ଭିତରେ ଐତିହ୍ୟ କାରିଗରମାନେ କି କାର୍ଯ୍ୟ କରୁଛନ୍ତି ଏବଂ କେତେ ପର୍ଯ୍ୟଟକମାନେ ଗାଁ ମୁହାଁ ହେଉଛନ୍ତି ତା'ର ସ୍ଥିତି ମଧ୍ୟ ପରୀକ୍ଷା। ପ୍ରଥମେ ଆଲୋଚନା କରିବା ଯେହେତୁ ଆଜି ବିଶ୍ୱ ଐତିହ୍ୟ ଦିବସ କିଭଳି ରହିଛି ଐତିହ୍ୟ ଗାଁର ଚିତ୍ର ବା କାରିଗରମାନଙ୍କ ଚିତ୍ର। ଆଜ୍ଞା, ଜାଣିବାକୁ ଚାହିଁବି ରଘୁରାଜପୁର କହିଲେ ନା ଯଥେଷ୍ଟ, ଅଧିକ କିଛି କହିବା ଆବଶ୍ୟକ ପଡ଼େ ନାହିଁ। କାରଣ କାହିଁକି ନା ଏହା ହେଉଛି ପଟ୍ଟଚିତ୍ର ଏନ୍ତୁଡ଼ି ଶାଳ ବୋଲି କୁହାଯାଏ। କିନ୍ତୁ ଏହାରି ଭିତରେ ଆପଣମାନେ ମଧ୍ୟ କୁହାଯାଉଛି ଆପଣଙ୍କ ବାପା ଗୋଷୀ ବାପା ମୋରେ କାର୍ଯ୍ୟ କରୁଛନ୍ତି, ବେଶ ପରିଚିତ ଆପଣମାନେ। କିନ୍ତୁ ଆପଣଙ୍କ କାର୍ଯ୍ୟ ପାଇଁ ସରକାରଙ୍କର କେତେ ଆନ୍ତରିକତା ରହିଛି, ସରକାର କେତେ ବିକାଶ କଥା ଚିନ୍ତା କରନ୍ତି? ଆଜ୍ଞା, ମୋ ନାଁ ହେଉଛି ଶିଳ୍ପୀଗୁରୁ ବନ୍ଦନ ମହାପାତ୍ର, ଘର ଏଇ ରଘୁରାଜପୁର ଭିଲେଜ ରଘୁରାଜପୁର ଚନ୍ଦନପୁର ପୁରୀ। ଏ ପଟ୍ଟଚିତ୍ର ଯେଉଁ କାମ ହେଉଛି ଆମ ପରମ୍ପରା, ଆମ ବାପା କରୁଥିଲେ, ଗୋଷୀ ବାପା କରୁଛୁ, ଆମେ ବି କରୁଛୁ, ଆମଠୁ ପିଲାମାନେ କରୁଛନ୍ତି ବି। ଏଥିରେ ବି ପଟ୍ଟଚିତ୍ର ବି ଶିକ୍ଷା ଦିଆଯାଉଛି, ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ଏଇସବୁ ସଂସ୍ଥା ଚାଲିଛି। ବର୍ତ୍ତମାନ ଟ୍ରେନିଂ ଚାଲିଥିଲା, କାଲି ଅଫିସର ଆସି କହିଲେ କରୋନା ସକାଶେ ବନ୍ଦ କରିଦେବ। ଜାନୁଆରୀ 20 ଆରମ୍ଭ ହୋଇଥିଲା, 2 ମାସ ହୋଇଛି, ପୁଣି ସରକାର ବନ୍ଦ କରିଦେବେ, ଚଳିବା ବିନା ଆମେ ହଇରାଣ। ଏଇ କାମ ଧରିକି ଆମେ ଜୀବିକା ନିର୍ବାହ କରୁଛୁ। ଆଜ୍ଞା, ଅନ୍ୟପଟେ ଚିନ୍ତା କରିବା, ଆଦି ଐତିହ୍ୟ ଗାଁ ବୋଲି ସରକାର ଘୋଷଣା କଲେ, ଐତିହ୍ୟ ଗାଁର କ'ଣ କ'ଣ ବାସ୍ତବରେ ଉନ୍ନତି ହୋଇଛି ସେ କଥା ବି ଜାଣିବାକୁ ଚାହିଁବି? ହଁ, ବର୍ତ୍ତମାନ ବହୁତ ଉନ୍ନତି ହୋଇଛି ଗାଁର, ଜାଗା ବାଡ଼ି ଘର ବାରି ଯେଉଁଗୁଡ଼ାକ ଅଛି ଗଭର୍ଣ୍ଣମେଣ୍ଟ ପାଇଖିନା କରିଛି, ବାରିପଟ ମାନେ ରାସ୍ତା କରିଛି, ଟୁରିଷ୍ଟ ପ୍ଲେସ୍ କରିଛି, ଏଇସବୁ ହେଇଛି। ବିଶେଷ ଭାବରେ ଏଇ ଯେଉଁ ରଘୁରାଜପୁରରେ କି କି କାର୍ଯ୍ୟ ହୁଏ, ପଟ୍ଟଚିତ୍ର କାର୍ଯ୍ୟ ସହିତ ଆଉ କ'ଣ କ'ଣ କାର୍ଯ୍ୟ ହୁଏ, କିଭଳି କାମ କରାଯାଏ? ଏ ପଟ୍ଟଚିତ୍ର ହୁଏ, ଏ ଯେଉଁ ଚାଷ ଦେଖୁଛୁ, ଏବେ ଗଞ୍ଜପା କାମ ହେଉଛି, ପଥର କାମ ବି ହେଉଛି ଗାଁ ଭିତରେ, ତାଳପତ୍ର ହେଉଛି, ନଡ଼ିଆ ହେଉଛି, ବିଭିନ୍ନ ପ୍ରକାର କାମ ହେଉଛି, କାଠ ଖୋଦେଇ ବିଭିନ୍ନ ପ୍ରକାର କାମ ହେଉଛି ଏଠାରେ। ଆଜ୍ଞା, ଅନ୍ୟପଟେ ଆଉ ଗୋଟେ କଥା ବି ଜାଣିବାକୁ ଚାହିଁବା, ଆପଣମାନେ କାର୍ଯ୍ୟ କରନ୍ତି, ସରକାରଙ୍କ ପକ୍ଷରୁ ଆପଣମାନଙ୍କୁ ପ୍ରୋତ୍ସାହନ କ'ଣ ମିଳେ? ସରକାର ପକ୍ଷରୁ ଏପର୍ଯ୍ୟନ୍ତ କିଛି ପ୍ରୋତ୍ସାହନ ଆସିନାହିଁ, କିନ୍ତୁ ସରକାର ଗୋଟେ ଟ୍ରେନିଂ ଦେଇଛନ୍ତି DIC ମାଧ୍ୟମରେ, ସେଇ ଟ୍ରେନିଂଟା ଏଇନେ ବର୍ତ୍ତମାନ ଚାଲିଛି। ଯଦି ଆପଣମାନେ କଳାକାର ବୋଲି ଗୋଟେ ପ୍ରକାର କୁହାଯାଇପାରିବ, ତାହେଲେ ସରକାର କାହିଁକି ଆପଣଙ୍କ କଥା ବୁଝନ୍ତିନି? ଆଜ୍ଞା, ସରକାର ତ ବୁଝନ୍ତି, ହଁ ବୁଝିବା କହିଦେଉଛୁ, କିଛି ବୁଝୁନାହାନ୍ତି। ଗାଁର ଉନ୍ନତି ଯାହା ଯେମିତି ହେଉଛି, କିନ୍ତୁ କାରିଗର କିଛି ଉନ୍ନତି ହେଉନି, ଏଇ କାମ କରି ପେଟ ପୋଷୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି। ଯେତିକି ବି କାରୁକାର୍ଯ୍ୟ କରୁଛନ୍ତି ସେତିକି ପଇସାରେ କ'ଣ ପେଟ ପୋଷି ହେବା ସମ୍ଭବପର ହେଉଛି? ଏଥିରେ ବି ପେଟ ପୋଷି ହେଉନି, ବହୁତ ବି କାର୍ଯ୍ୟ ବି ହେଉଛି। ଯିଏ ଯେମିତି ଅର୍ଡ଼ର ଗୋଟେ ଏଇ ଗଞ୍ଜପା ଦେଖୁଛନ୍ତି, ଏଇ କାମଟା ଯେମିତି ଅର୍ଡ଼ର ଦେଉଛି, ଏଇଥିରେ କାମ ଚାଲିଛି। ପଟ୍ଟଚିତ୍ର ବର୍ତ୍ତମାନ ମୁଁ ବି ବନ୍ଦ କରିଦେଇଛି, ମୋର ଏଇ ଗଞ୍ଜପା ଉପରେ ଚାଲିଛି କାମ, ପଟ୍ଟଚିତ୍ର କରୁଥିଲି, ପଟ୍ଟଚିତ୍ରରେ ନ୍ୟାସନାଲ ପାଇଲି, ପଟ୍ଟଚିତ୍ରରେ ଶିଳ୍ପୀ ଗୁରୁ ପାଇଲି, ଏଇସବୁ ପାଇ ପଟ୍ଟଚିତ୍ର ଉପରେ। ପଟ୍ଟଚିତ୍ର ଉପରେ ଟ୍ରେନିଂ ବି ଚାଲିଛି, ଚାଲିଛି ଏଇନେ ବର୍ତ୍ତମାନ ଟ୍ରେନିଂ ଚାଲିଛି DIC ମାଧ୍ୟମରେ। ପଟ୍ଟଚିତ୍ର ଗୁରୁର ମାନ୍ୟତା ପାଇଲେ, କିନ୍ତୁ ସରକାର ଆପଣଙ୍କର ଆର୍ଥିକ ସମ୍ବଳ କିଭଳି ଦୃଢ଼ ହେବ, କିଭଳି ଭାବରେ ଆପଣ ପରିବାର ପ୍ରତିପୋଷଣ କରିପାରିବେ, ସରକାରଙ୍କ ପ୍ରୋତ୍ସାହନ କିଛି ମିଳେନି? ସରକାର ପ୍ରୋତ୍ସାହନ କିଛି ଆସିନି, କିନ୍ତୁ ଚଳିବେ ବୋଲି ନିଶ୍ଚିତ ଭାବରେ। ଏ ଥିଲେ ପଟ୍ଟଚିତ୍ର ଗୁରୁଙ୍କର ପ୍ରତିକ୍ରିୟା ଥିଲା, ଆମେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଏଇ କାର୍ଯ୍ୟ କରନ୍ତି, ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଏ କାର୍ଯ୍ୟ ଆପଣଙ୍କୁ କେତେ ରୋଜଗାର ଦେଇଥାଏ? କାରଣ କାହିଁକି ନା ଏ କାର୍ଯ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର କରୋନା ମହାମାରୀକୁ ବାଧା ସୃଷ୍ଟି କରିଛି। ବାଧା ତ ସୃଷ୍ଟି ନିଶ୍ଚୟ କରିଛି, କାହିଁକିନା ଯେତିକି ଗଲା ବର୍ଷ ଯେତିକି ବନ୍ଦ ହୋଇଯାଇଥିଲା, ସବୁ ହୋଇଥିଲା, ଯାହା ଯେମିତିକରି ଗୋଟେ ଆସିଲା, ଭ୍ୟାକ୍ସିନ୍ ବାହାରିଲା, ଲୋକ କିଛି ଆସିଲେ, କିଛି ମାତ୍ରାରେ କଷ୍ଟମର ଆସିଲେ, କିଛି ଅଳ୍ପ ଅଳ୍ପ ଆମେ ବ୍ୟବସାୟ ଯାହା ଯେମିତିକରି ରଖିଛି ତାକୁ ବ୍ୟବସାୟ ଯାହା ଯେମିତିକି ବେପାର ହୁଏ ବର୍ତ୍ତମାନ ସମୟରେ, କିନ୍ତୁ ଏମିତି ଗୋଟେ ପରିସ୍ଥିତି ଆସିଲା, ସେ ପୁଣି ବନ୍ଦ ହୋଇଗଲା, କଷ୍ଟମର ବନ୍ଦ ହୋଇଗଲେ ଆମେ ଚଳିବୁ କେମିତି? ସରକାରଙ୍କର କିଛି ଦିନ ପରେ ଗୋଟେ ଗୋଟେ ପୁରୁଷ ଲୋକ ବା ପୁରୁଣା ଲୋକ ଯେହେତୁ ନ୍ୟାସନାଲ ଅର୍ଡ଼ର ପାଇଛନ୍ତି, ତାଙ୍କୁ ଗୋଟେ DIC ମାଧ୍ୟମରେ ଗୋଟେ ଓଡ଼ିଶା ସରକାର ଗୋଟେ ଟ୍ରେନିଂ ଦେଲେ, ସେ ଟ୍ରେନିଂଟା କେତେ ଦିନ, 6 ମାସ ଦେଲେ, 4 ମାସ ଦେଲେ, ଏଇସବୁ ତାଙ୍କର ରହୁଛି ପ୍ରୋଜେକ୍ଟ। ବିଶେଷ ଭାବରେ କହିବା କଥା, ପଟ୍ଟଚିତ୍ର କାରିଗରମାନେ ବା ରଘୁରାଜପୁରର କାରିଗରମାନଙ୍କୁ ସରକାରଙ୍କ ଅଣଦେଖା କରୁଛନ୍ତି? ହଁ ନିଶ୍ଚୟ, ସବୁ ହେଉଛି, ଗାଁର ଉନ୍ନତି ହେଉଛି, ସବୁ କିଛି ହେଉଛି, ଏବେ ୱାର୍କସେଟ୍ ଆସି କିଛି ଲୋକ ପାଇଛନ୍ତି, ହେଉଛି,
କିନ୍ତୁ ଯେତିକି ହେବା କଥା ସେତିକି ନାହିଁ, ତା'ର ପରିମାଣ କମିଯାଉଛି ଆଉ କ'ଣ। କାରିଗର କେବଳ ଏଇ ଖଟିବେ, ଗାଁରେ 152 ଘର ଯେତିକି ଖଟିକି ପରିଶ୍ରମ କରନ୍ତି, ଯେତିକି ବି କାର୍ଯ୍ୟ କରନ୍ତି, ସେଥିରେ ପରିବାର ପ୍ରତିପୋଷଣ ହୋଇପାରେ? ସେମିତି ନାହିଁ, ଯେ ଯେମିତି ଚଳିବା କଥା ସେମିତି ଚଳନ୍ତି। ଆଉ ତ କିଛି ରୋଜଗାର ନାହିଁ ଆପଣମାନଙ୍କର? କିଛି ରୋଜଗାର ନାହିଁ, ସମସ୍ତେ ଏହି ପେଣ୍ଟିଂ ଉପରେ, ପଟ୍ଟଚିତ୍ର ଉପରେ ସମସ୍ତଙ୍କର ବ୍ୟବସାୟ, ସମସ୍ତେ ହିଁ ବେପାର ଏହାକୁ କାମ କଲେ, ଯେତିକି ହେଲା ସେତିକି। ଅନ୍ୟପଟେ ମଧ୍ୟ ଶୁଣିବାକୁ ଚାହିଁବା, ସାଂସଦ ପୋଷ୍ୟ ଗାଁ ବୋଲିକି ଆକୁ ମଧ୍ୟ ରଘୁରାଜପୁର ଗ୍ରହଣ କରିଛନ୍ତି, ସାଂସଦ କ'ଣ କେତେ ଥର ପାଦ ପଡ଼ିଛି ଗାଁରେ? ସାଂସଦ ଆସିଥିଲେ ମଝିରେ, ଏବେ ଭାଗବତ ପାରାୟଣ ହୋଇଥିଲା, ସାଂସଦ କ'ଣ ଆସିଥିଲେ ଅବଶ୍ୟ ମୁଁ ତ ନଥିଲି, ମୁଁ ଜାଣିନି ଦେଖିନି, କିନ୍ତୁ ଶୁଣିବାକୁ ପାଉଛି ସାଂସଦ ଆସିଥିଲେ। ଚାହାନ୍ତି ବିଶେଷ ଭାବରେ ଆପଣଙ୍କ ପଟ୍ଟଚିତ୍ର ଗାଁ ମାନ୍ୟତା ପାଇଲା ପରେ, ଐତିହ୍ୟ ଗାଁ ମାନ୍ୟତା ପାଇଲା ପରେ, ଆପଣମାନେ ମାନେ କାରିଗରୀ ହିସାବରେ ଆପଣମାନେ କ'ଣ ଡିମାଣ୍ଡ କରିବେ ସରକାର? ଡିମାଣ୍ଡ କ'ଣ କରିବି, ଡିମାଣ୍ଡ ତ ହେଉଛି ମୁଖ୍ୟ ମାର୍କେଟିଂ ଆଉ କ'ଣ, ପ୍ରସାର ପ୍ରଚାର। ଏ ରଘୁରାଜପୁରର ପ୍ରସାର ପ୍ରଚାର କରିବାର ସରକାର କେଉଁଟା କେଉଁଠି ପଛରେ ପଡ଼ିଯାଇଛନ୍ତି ବୋଲି କୁହାଯାଇପାରେ? ପ୍ରସାର ପ୍ରଚାର ମୁଖ୍ୟ, ଦ୍ୱିତୀୟତଃ ହେଲା ଆମର ଯେଉଁ କଷ୍ଟମର ଆସୁଛନ୍ତି ସେଇ ଜିନିଷ, ବେପାର କେମିତି ହେବ, କଷ୍ଟମର କେମିତି ଆସିବେ, ଇଏ ହେଉଛି ମୁଖ୍ୟ ଜିନିଷ, ଆଉ ନହେଲେ ଆଉ କିଛି। କେତେ ମାନେ କେତେ ପରସେଣ୍ଟ ପର୍ଯ୍ୟଟକମାନେ ଆସୁଛନ୍ତି, ବିକ୍ରି ବଟା କେତେ ପରସେଣ୍ଟ କରାଗଲାଣି? କରୋନା ପାଇଁ ଲକଡାଉନ୍ ହେଲାଣି, ଆଉ ପର୍ଯ୍ୟଟକ ଯେତିକି ମାତ୍ରାରେ ଆସୁଥିଲେ ବର୍ତ୍ତମାନ ସେତିକି କମିଗଲେଣି, ଏମିତି କାଁ ଭାଁ ଗୋଟେ ଗୋଟେ ଆସୁଛନ୍ତି। ବିଶ୍ୱ ଐତିହ୍ୟ ଦିବସରେ କେଉଁଠି ନା କେଉଁଠି ଐତିହ୍ୟ ଗାଁ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଯାଇଛି ବୋଲି କୁହାଯାଇପାରେ? ନିଶ୍ଚୟ ନିଶ୍ଚୟ ଫିକା ପଡ଼ିଯାଇଛି, ନିଶ୍ଚିତ ଭାବରେ। ଏଥିରେ ପଟ୍ଟଚିତ୍ର ଗାଁ ବା କାରିଗରମାନଙ୍କର ପ୍ରତିକ୍ରିୟା, ଆଜି ଯେହେତୁ ବିଶ୍ୱ ଐତିହ୍ୟ ଦିବସ, ଆଜିକା ଦିନରେ ମଧ୍ୟ ଗାଁର ସ୍ଥିତି ବା ଆସୁଥିବା ପର୍ଯ୍ୟଟକମାନଙ୍କର ସଂଖ୍ୟା ଯଦି ଦେଖିବାକୁ ଯିବା, କେଉଁଠି ନା କେଉଁଠି ରଘୁରାଜପୁର ଗାଁ ଆଜି ବି ଅବହେଳିତ ଅବସ୍ଥାରେ ବା ଆଜି ବି ପର୍ଯ୍ୟଟକ ଶୂନ୍ୟ ଏ ଗାଁ ହୋଇପଡ଼ିଛି। କିନ୍ତୁ କାରିଗରଙ୍କ ଚିତ୍ର ଦେଖିପାରୁଥିଲେ, କାରିଗରମାନେ କାର୍ଯ୍ୟ କରୁଛନ୍ତି କିନ୍ତୁ ଏ କାର୍ଯ୍ୟ ଗୋଟିଏ ଜାଗାରେ ପଡ଼ି ରହୁଛି, ଏ କାର୍ଯ୍ୟ ବିକ୍ରି ବଟା ହୋଇପାରୁନଥିବାରୁ ପରିବାର ଚଳିବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛି। ଏ ଥିଲା କାରିଗରଙ୍କର ପ୍ରତିକ୍ରିୟା। କିନ୍ତୁ ବାସ୍ତବରେ ସରକାର କେତେ ଐତିହ୍ୟ ଗାଁ ପ୍ରତି ଚିନ୍ତା କରନ୍ତି, ତାହାର ବାସ୍ତବ ପ୍ରତିକ୍ରିୟା ରଖୁଥିଲେ କାରିଗରମାନେ। ଅନ୍ୟପଟେ ଯଦି ଦେଖିବାକୁ ଯିବା, ଯାହା ବି ଗାଁରେ ବିକାଶ ହୋଇଛି, କେବଳ ଗୋଟିଏ ଥର କାର୍ଯ୍ୟ ପରେ ତାହା ଏବେ ସମ୍ପୂର୍ଣ୍ଣ ଅବହେଳିତ ହୋଇ ପଡ଼ି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା ଐତିହ୍ୟ ଦିବସରେ, ଐତିହ୍ୟ ବିଶ୍ୱ ଐତିହ୍ୟ ଦିବସରେ ଐତିହ୍ୟ ଗାଁ ପ୍ରତି କେତେ ସରକାର ଯତ୍ନବାନ ଅଛନ୍ତି, ଆମେ ତ ଚିତ୍ର ଦେଖାଇଲୁ, କିନ୍ତୁ ଆଗାମୀ ଦିନରେ ଆଶା କରିପାରିବା ସରକାର ଐତିହ୍ୟ ଗାଁକୁ ଦୂରତା ସହ ପଦକ୍ଷେପ ନେବେ ଏବଂ ଗାଁର ଉନ୍ନତି କଥା ଚିନ୍ତା କରିବେ। ପୁରୀ ସଦର ବ୍ଲକରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।